ମନୁଷ୍ୟ ଜୀବନରେ ବାପା ମାଙ୍କ ସ୍ଥାନ ସ୍ୱତନ୍ତ୍ର। ବାପା ମାଙ୍କ ଆଶୀର୍ବାଦ, ଶିକ୍ଷା ଓ ସଂସ୍କାର ପିଲାମାନଙ୍କୁ ଆଗକୁ ନେଇଥାଏ। ବାପା ମାଙ୍କ ପୂଜା, ସେବା, ଯତ୍ନ ଦ୍ୱାରା ପରିବାରରେ ଶାନ୍ତି ବିରାଜିତ ହେବା ସହ ଆତ୍ମସନ୍ତୋଷ ମିଳିଥାଏ। ଆଧୁନିକତାର ପ୍ରଭାବରେ ସନ୍ତାନମାନେ ବାପା ମାଙ୍କୁ ଅବହେଳା କରୁଥିବା ଘଟଣା ସମାଜରେ ବଢ଼ି ଚାଲିଛି। ମହାନ ପରମ୍ପରା ପ୍ରତି ପିଲାଙ୍କୁ ଜାଗ୍ରତ କରିବା ପାଇଁ କଟକରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନ କରିଛି ପିତୃମାତୃ ପୂଜନ ଦିବସ। ଏଥିରେ ସବୁ ବର୍ଗ ଓ ସବୁ ବୟସର ଶତାଧିକ ମା ଓ ବାପା ସେମାନଙ୍କ ପିଲାଙ୍କ ସହ ଯୋଗ ଦେଇ ପରମ୍ପରାକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି। ଏ ଯେଉଁ ଆୟୋଜନ ହେଇଛି ପିତୃମାତୃ ପୂଜନ ଦିବସ, ଇଏ ରିଏଲି ଗୋଟେ ବହୁତ ଭଲ ପରମ୍ପରା। କାରଣ ଆମେ ସୋସାଇଟିରେ ଦେଖୁଛୁ ଆଜିକାଲି ମୂଲ୍ୟବୋଧ କମିଯାଉଛି, ବାପା ମାଆଙ୍କୁ ପ୍ରପର ରେସ୍ପେକ୍ଟ କି ସମ୍ମାନ ଦେଉନାହାନ୍ତି ପିଲାମାନେ, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏସବୁ ପାଇଁ ଏମାନେ ଯେଉଁ ଆୟୋଜନ କରିଛନ୍ତି, ଏହା ଗୋଟେ ସୋସାଇଟିକୁ ବହୁତ ବଢ଼ିଆ ମେସେଜ ଯାଉଛି। ନିଶ୍ଚିତ ଭାବରେ ଯେ ମୁଁ ଗୋଟେ ମାନେ ହତଭାଗ ପିଲା ଯିଏ କି ମୋ ବାପା 10 ବର୍ଷ ହେଲାଣି ଛାଡ଼ି ଚାଲିଯାଇଥିଲେ, ମା ଏଇ ବର୍ଷ ମୋତେ ଛାଡ଼ିକି ଚାଲିଗଲେ, ତେଣୁ ବର୍ଷିକିଆ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ତା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ ଯେ ଆଉ ଜଣେ ମା ଆଜି ମୋତେ ମିଳିଗଲେ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଭିତରେ ମୁଁ ମୋ ମାଆଙ୍କୁ ଦେଖିଲି, ଏବଂ ଯେତେବେଳେ ତାଙ୍କର ପୂଜନ କରୁଥିଲି ସେତେବେଳେ ତାଙ୍କ ଭିତରେ ମୋ ମାଆଙ୍କ ଛବିକୁ ଦେଖିଲି, ମୁଁ ପୁରା ଭାବବିହ୍ୱଳ ହେଇଗଲି। ଆଗରୁ ତ ମୁଁ କେବେ ଆସିନଥିଲି, ମୋ ଝିଅକୁ ସେଇଥିପାଇଁ ନେଇକି ଆସିଛି ଯେ ଦେଖୁ ସେ ଜାଣୁ ଯେ ମାତା ପିତାଙ୍କୁ କେମିତି ପୂଜା କରାଯାଏ। ସେ ବହୁତ ଆଦର୍ଶବାଦୀ, ସେ ଇଂଲିଶ ମିଡିୟମରେ ପଢିଲେ ବି ମାନେ ତା ଶିକ୍ଷାଟା ସେଇଭଳି, ସିଏ ସବୁଦିନ ଉଠିକି ଆମକୁ ନମସ୍କାର କରିକି ହିଁ ସ୍କୁଲ ଯାଏ। କାର୍ଯ୍ୟକ୍ରମରେ ସନ୍ତାନମାନେ ଥାଳିରେ ଦୀପ, ଧୂପ, ପୁଷ୍ପ, ସୁସ୍ୱାଦୁ ମିଷ୍ଠାନ ରଖି ବାପା ମାଙ୍କ ବନ୍ଦାପନା କରିଥିଲେ। ଏଥିସହିତ ବାପା ମାଙ୍କ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି ଶପଥ ନେଇଥିଲେ। ପରେ ବାପା ମା ମାନେ ନିଜ ନିଜର ପିଲାଙ୍କୁ ଆଲିଙ୍ଗନ କରିବା ସହ ମିଠା ଖୁଆଇ ଆଶୀର୍ବାଦ ଦେଇଥିଲେ। କିଛି ସମୟ ପାଇଁ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୋବାଇଲ ଯୁଗରେ, ଏ ପାଶ୍ଚାତ୍ୟ ଯୁଗରେ ଆମେ ସମୟ ପାଉନୁ, କି ଆଧୁନିକ ବେଶୀ ହେଇଗଲା ପରେ ବାପା ମାଙ୍କ ପାଖରେ ସମୟ ଦେବା, ବସିବା, କଥା ହେବା ସେଇଟା ପ୍ରାୟ ଭୁଲି ଯାଇଛୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ବାପା ମା ଆମ ସଦସ୍ୟ ଯେଉଁମାନେ ଅଛନ୍ତି ଟିକେ ତାଙ୍କ କୋଳରେ ମୁଣ୍ଡ ଦେବା, ତାଙ୍କର ବାପା ମା କରିଥିବା ଯେତିକି ପିଲାଙ୍କ ପାଇଁ ତ୍ୟାଗ ତାକୁ ସ୍ମରଣ କରିବା, ଆଉ ଆଗକୁ କେମିତି ଆମ ଘର, ଆମ ସଂସାର, ଆମ ବାପା ମା କେତେ ଖୁସିରେ ରହିବେ ସେଟା ହିଁ ମାନେ ନିହାତି ଦରକାର। ଆଜିର ସମୟରେ ଏଭଳି ପିତୃମାତୃ ପୂଜନ କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଆୟୋଜକ ଆଶା ରଖିଛନ୍ତି। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।